ଭାଇ ଗଳି ପାରୁନି ଖାଇଦେଇଛି ଖାଇବା ପାଇଁ ଆମର ଏଠି ସବୁ ବସିଗଲେଣି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମର ମୁଁ ଗାଧେଇକି ଫ୍ରେସ୍ ଫ୍ରାସ୍ ହେଇସାରିଲିଣି, ଡ୍ରେସ୍ ବି ଶୁଖେଇ ସାରିଲିଣି ସଫା କରିକି। ଏବେ କ'ଣ ରୋଷେଇ ହେଇଛି ଖାଇବା ଚାଲନ୍ତୁ। ଆମର ରୋଷେଇ ଦେଖିବା ଆଜି ଆମର ଏଠି ହେଲାଣି ରୁଟି, ପଖାଳ, ମାଛ। ମୋ ମାଇଁ ଭାଉଜ ଏଠି, ମୋ ଆଈଙ୍କୁ ସୁଗାର ଇଞ୍ଜେକ୍ସନ୍ ଆସୁଛନ୍ତି, ମୋ ଭାଇ ଏଠି ଚିକେନ୍ ଖାଇସାରିଲାଣି। ଏଇଠି ଆମର ସବୁ ରୋଷେଇ ହେଇସାରିଲାଣି, କୋବି ଆଳୁ ଭଜା, ଚିକେନ୍, ଡାଲ ଫ୍ରାଏ, ଏଇଟା କ୍ଷୀର ରୋଷେଇ ହେଇଗଲାଣି, ଆମେ ଏବେ ଖାଇବୁ ସବୁ। ମୋ ଭାଉଜ ଆଜି ସକାଳୁ ଶାଢ଼ୀ ପିନ୍ଧିଛନ୍ତି, ଦେଖନ୍ତୁ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଆମର ଚିକେନ୍ ସବୁ ଖାଇବୁ ଏବେ, ଚିକେନ୍ ପଖାଳ ଭଜା, ଏଇଟା ମଟନ୍ ଭଜା, ଡାଲ ଫ୍ରାଏ, ରୁଟି, ଆମେ ଏବେ ଖାଇବୁ ଆଉ। ଥାଳି କିଛି ନାହିଁ, ଆମେ ସେଥିପାଇଁ ସେଥିରେ ଖାଉଛୁ, ଥାଳି ଆମର ଧୁଆ ହେଇନି ସକାଳୁ, ଧୁଆ ଚାଲିଛି, ସେଥିପାଇଁ ଭୋକ ଲାଗିଲାଣି ଆଉ କ'ଣ କରିବି, ଛୋଟ ପ୍ଲେଟ୍ରେ ଖାଇଦେବା ଆଉ। ଚିକେନ୍ ଲେଗ୍ ପିସ୍ ଏଠି ଆମେ ସବୁ ଖାଇକି ଶେଷ, ଖାଲି ହାଡ଼ ପଡ଼ିଛି, ବେଲା ଶେଷ, କଂସା ଶେଷ, ପ୍ଲେଟ୍ ଶେଷ, ଆଉ ମାଛ ଟିକେ ଅଛି ଯେ ମୋ ମାଇଁ ବି ଆଉ ଶେଷ କରିଦେବେ। ମୋ ବାପା ସକାଳୁ ଟାଙ୍କୁ ଆଣିକି ପଠେଇଛନ୍ତି ଘରୁ, ଦେଖନ୍ତୁ ଏଇଟା ହେଉଛି ଯେଉଁ ଆମେ ତାଳ ପକୁଡ଼ି ଖାଆନ୍ତି ଶୀତ ଦିନେ, ଆଉ ଯେଉଁ ଟାଙ୍କୁ ହୁଏ ଏଇଟା, ଟାଙ୍କୁ ଫୁଲକି ଗୋଟେ ପିଠା ବି ହୁଏ, ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଠିକ୍ ମୋ ପୁଅ ପାଇଁ ମୁଁ ଡାଲି ବସେଇଛି ଛୋଟ ପ୍ରେସର୍ରେ। ଆମର ଲଞ୍ଚ କରିସାରିଲା ପରେ ପୁଣି ମୁଢ଼ି, ଆଉ ଇଏ ଆସିଗଲା ଆମର ମଟନ୍ ପୁଟା। ଖାଅ ଭାଇ ଖାଅ, କ'ଣ କରିବା, ଖାଇଦେବା ଦୁଇଟା ଆଉ, ଗ୍ୟାସ୍ ଫ୍ୟାସ୍ ଆମର କିଛି ହେବନି, ମୋ ମାଉସୀ ଚଲେଇଲେଣି ଖାଇବା। ଏଇଟା କ'ଣ କରୁଛ, ପକୋଡ଼ା, ଫୁଲକୋବି ପକୋଡ଼ା ଆମର ହେଉଛି, ଏଠି ଆମର ପନିର ପକୋଡ଼ା ହେଇଗଲାଣି, ପନିର ପକୋଡ଼ା ଦେଖ, ପନିର, ଦିସ୍ ଇଜ୍ ପନିର ପକୋଡ଼ା। ଫୁଲକୋବି ଛଣା ଚାଲିଛି ଆମର ଇଭିନିଂ ସ୍ନାକ୍ସ, ଚା ପିଆ ଆମର ସରିଗଲାଣି, ଆମର ଏବେ ପନିର ପକୋଡ଼ା ଚାଲିଛି, ଖାଇବାରେ ବ୍ୟସ୍ତ ପାର୍ସଲ ଆସିକି ପହଞ୍ଚି ଯାଇଛି, ଭିତରେ କ'ଣ କ'ଣ ଅଛି ମୁଁ ଏବେ ଦେଖେଇବି, ଚାଲନ୍ତୁ ଦେଖିବା ପାର୍ସଲ ଆମର ଆସିଗଲା, କ'ଣ କ'ଣ ଆସିଛି କ'ଣ ନାହିଁ ଦେଖିବା ସବୁ। ତେଲଟା କାଢ, କ'ଣ କ'ଣ ପାର୍ସଲ ଭାଇ ମଗେଇଛି ଖାଇବା ଏବେ, ଏଇଟା ବି କ'ଣ ଗୋଟେ ଚଟଣି ହେଇଥିବ ଏଇଟା। ଏଠି ଆମର ଫେମସ୍ ହେଉଛି ତୁଳସୀରାମ ରେଷ୍ଟୁରାଣ୍ଟ, ଦେଖନ୍ତୁ ଏହାର ଯେତେବେଳେ ବି NTPC ଆସିବେ ଏ ରେଷ୍ଟୁରାଣ୍ଟରେ ଖାଇବେ, ନନଭେଜ୍ ସବୁଠୁ ଟେଷ୍ଟି ହୁଏ, ଭେଜ୍ ବି ଟେଷ୍ଟି ହୁଏ, କିନ୍ତୁ ଭେଜ୍ ମୁଁ କେବେ ଟ୍ରାଏ କରିନି, ଘର ଲୋକ ଟ୍ରାଏ କରିଥିଲେ। ଏଗୁଡ଼ା ସବୁ ଲଲିପପ୍ ବୋଧେ, ଏଗୁଡ଼ା ହଁ ଚିକେନ୍ ଲଲିପପ୍, ଦିସ୍ ଇଜ୍ ଚିକେନ୍ ଲଲିପପ୍, ଦିସ୍ ୱାନ୍ ଇଜ୍ ଚିକେନ୍ ଲଲିପପ୍ ଆଣ୍ଡ ଅଲସୋ ଦିସ୍ ୱାନ୍ ଇଜ୍ ଚିକେନ୍ ଲଲିପପ୍। ଆମର ଏଠି ତିନିଟା ପ୍ଲେଟ୍ ଆସିଛି, ଫୁଲ୍ ପ୍ଲେଟ୍ ଚିକେନ୍ ଲଲିପପ୍, ଇଏ ସାୟଦ ତନ୍ଦୁରୀ ଚିକେନ୍ ମଗେଇଛି ଭାଇ, ତନ୍ଦୁରୀ ଚିକେନ୍ ତ ବୋଧେ ଆଉ, ହଁ ଏଇଟା ତନ୍ଦୁରୀ ଚିକେନ୍, ଆହା କ'ଣ ଦେଖାଯାଉଛି, ସେ ଭଲ ଦିଏ, ଆମର ଫୋନ୍ କରିକି ତାକୁ ଅର୍ଡ଼ର କରିଦେବୁ ସବୁବେଳେ, ଭଲ ଦୋକାନୀଟା, ଭଲ ରେଷ୍ଟୁରାଣ୍ଟ ଦେଇଛି ଗୋଟେ, ତାଙ୍କର ଲୁଗା ଦୋକାନୀ ବି ଗୋଟେ ଦେଇଛନ୍ତି ତୁଳସୀରାମ, ଦେଖନ୍ତୁ ୱାଓ ଫାଣ୍ଟାଷ୍ଟିକ୍। ଚାଲନ୍ତୁ ତାହେଲେ ଖାଇବା, ଆଉ ଲେଟ୍ କମାଇ କରିବା, ପାଟିରୁ ନାଳ ଗଡ଼ିଲାଣି ଆମର। ଖାଇବା ପାଇଁ ଆମର ଏଠି ସବୁ ବସିଗଲେଣି ମାଉସୀ, ଆଉ ମୁଁ ବି ଏଠି ବସିଛି, ମୋର ଆଗ ଖାଇବା ଫେଭରେଟ୍, ମୋର ଏ ନନ୍ ଭେଜ୍ ହେଲା, ଫାଷ୍ଟଫୁଡ଼୍ ଖାଦ୍ୟ ହେଲା ଭାରି ପସନ୍ଦ। ଏଠି ଆମର ଭାଉଜ ବି
ଆସିଗଲେଣି। ଭାଉଜଙ୍କୁ ଟିକେ ତନ୍ଦୁରୀ ପସନ୍ଦ ନାହିଁ, କିନ୍ତୁ ଲଲିପପ୍ ଖାଇବାରେ ଭାଉଜ ଏକ୍ସପର୍ଟ। ମୋ ମଉସା କେବେ ବାହାର ଜିନିଷ ଖାଆନ୍ତିନି, କିନ୍ତୁ ଆଜି ଟିକେ ଟେଷ୍ଟ ହେଇଛି ବୋଲି ମଉସା ଟିକେ ଖାଇ ଦେଉଛନ୍ତି ଆଉ। ମଉସାଙ୍କର ଟିକେ ସୁଗାର ତ ହେଇଥାଏ, ନନଭେଜ୍ ଟିକେ ମଉସା କମ୍ ଖାଆନ୍ତି ଆଉ। ଭାଇମାନେ ସବୁ ଚପେଇ ଚାଲିଛନ୍ତି, ଆମର ଚପେଇକି ଏଠି ସବୁ ହାଡ଼ ଗୁଡ଼ା ପଡ଼ିଛି। ଭାଇ ଗଡି ପାରୁନି, ଖାଇଦେଇଛି ଦୁଇ ହାତରେ ଦୁଇଟା ଲେଖ ପିସ୍ ଧରି ଭିଡ଼ିଓ ଅନ୍ କଲା ଆଉ ଗୋଟେ ହାତରେ ନେଇଗଲା ଦୁଇଟା ଜଣ। ବାବା କଣ କରୁଛୁ, ଅନେଇଲୁ ଦେଖ ଟିକେ ଏଣେ କହିଦେ ହ୍ୟାଲୋ ଗାଇଜ୍, ହ୍ୱାଟ ଆର୍ ୟୁ ଡୁଇଙ୍ଗ, ହ୍ୱାଟ ଇଜ୍ ୟୋର୍ ନେମ୍, କଣ କରୁ। ଆମର ସବୁ ଖାଇସାରିଲା ପରେ ଏବେ ଥମ୍ସଅପ୍ ପିଆ ଚାଲିଛି, ଟିକେ ହଜମ ହବ, ହଜମ ହେଲେ ଆମେ ଟିକେ ଶୋଇବୁ ଆଉ। ଆଉ ନାହିଁ, ଆଉ ପୁଣି ଖାଇ ହବନି, ଆଉ ପେଟରେ ଜାଗା ନାହିଁ। ଏଇଟା ମୋ ସାଙ୍ଗ ଟିକେ ଥମ୍ସଅପ୍ ମାରିଦେଲେ, ସମସ୍ତେ ଟିକେ ଢୁକେ ଢୁକେ ମାରିଦେବେ ଥମ୍ସଅପ୍। ଆଉ ଇଏ ଗୋଟେ ଥମ୍ସଅପ୍ ପଛରେ ପଡ଼ିଛି, ସବୁବେଳେ ଖାଲି ଥମ୍ସଅପ୍ ମାଗୁଛି ଘରେ ପିଇବା ପାଇଁ, ପଡ଼ିଥାନ୍ତା ରେ ଭାଇ। ଦେଖନ୍ତୁ ଏଇ ଦୁଇଟା କେମିତି ଦୁଇଟା ଗାଡ଼ି ଧରିକି ମାଡ଼ ହଉଛନ୍ତି, ସିଏ ତାକୁ ଠେଲୁଛି, ସିଏ ତାକୁ ଠେଲୁଛି। ମାଉସୀ ଆସିଲେଣି ଆମକୁ ଖାଇବା ପାଇଁ ଡାକିବା ପାଇଁ, ଦେଖ ଦେଖ କେମିତି ମାଡ଼ ହଉଛନ୍ତି। ମାଡ଼ ହୁଅନ୍ତିନି ସେମାନେ, ଦୁଇକୁ ବହୁତ ଭଲ ପାଆନ୍ତି, କିନ୍ତୁ ଏଇ ଚିଙ୍ଗୁଡ଼ି ଆଗ ପିଟେ ବଡ଼କୁ। ହୁଡ଼ୁହୁଡ଼ି ଦେଉଛି ଜଣେ, ଆମେ ଏବେ ଖାଇକି ଡିନର ସାରିକି ଏଡ଼ିଟିଂ ବ୍ଲଗ୍ ଏଡ଼ିଟିଂ କରିକି ଶୋଇବା ପାଇଁ ଆସିଲୁ। ଏଠି ଆମର ଟାଇମ୍ ହେଇଗଲାଣି, ଦେଖନ୍ତୁ 10:37 ହେଇଗଲାଣି, ଏବେ ଆମେ ସବୁ ଶୋଇବୁ, ଶୋଇବୁନି ବଟ୍ ଶୋଇଲା ବେଳକୁ ଯେମିତି ହେଲେ ବି 11:30 ହେଇଯିବ, କାହିଁକିନା ଟିକେ କଥାବାର୍ତ୍ତା ହେବ, ଟିକେ ପୁଅକୁ ଶୋଇଲା ବେଳକୁ ଟିକେ ମୋତେ ଲେଟ୍ ହୁଏ, ସେ ଟିକେ ଗେଲ ହେବ, ପାଠ ପଚାରିବ, ତା'ପରେ ଯାଇକି ଶୋଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ, ବାଏ, ଗୁଡ଼୍ ନାଇଟ୍।